जय जीशु प्रभु जीशु कृष्ण गटारे मोर अति प्रिय भाई ओ भौनी माने समस्त केमती अछंदी भल्लरे रहंतु आपण माने प्रथम तर पाए अमर ए यूट्यूब चैनल नवजीवन वाणी देखुचंदी की लाइक करंदु शेयर करंदु सब्सक्राइब करंदु आसंतु आज आम छोट गोटे झीओ विषय आलोचना करिबा तांगो ना हेउची मरिया गोरेती साधी मरिया गोरेती ईश्वर आंभ मानक सृष्टि करिचोंदी ए पृथ्वी रे आंभ मानक निर्दिष्ट समय देइचोंदी प्रस्तुतिर एही समय जेमति आमे भल भावरे स्वर्ग आड़े आम प्रस्तुत हेबू आओ आम समस्ते साधु साधी माने हेबू यस एही विषय रे आंभ मान बढ़िया गोटे नमूना मॉडल देइछोंदे साधी मरिया गोरेती तांगो जन्म इटली रे आओ 1890 साल रे तांगो मृत्यु इटली रो नेटुनो गारे आओ 1902 तमने तांगरो वयस केवल 12 वर्ष एही पृथ्वी रे सदा प्रभु ताकु केवल 12 वर्ष ही देले किंतु थिबा सही समय से एमती भल भाव विनियोग कले जे से आज जड़े बड़ साधी हेले गरीब गोटे चाषी परिवार रे तांगर जन्म तांग तले आवरी अन्य पिला माने अछंती विशेष करी बापांगर मृत्यु परे माँ को से सदा सर्वदा साहाज्य करे घर काम धाम इत्यादि और विशेषकर सान भाई भौनी मानकर जत्न नबा विषय विशेषकर माँ मध्य अशिक्षित निरक्षर किंतु निज झी को सेमती शिक्षाई जे केवेले पाप करिबु नाही यस आओ छोट थिबा समय रे ही पाप शिखार प्रथम तर पाए पाप शिखार कले दिव्य प्रसाद ग्रहण कले दूर थिबा पारिश गिरजा को योग्य पाए जीवे सेमती सब से झीओ आस्ते आस्ते बुढ़ी आसुची ए समय रे से माने तो बड़ गोटे जमींदार घर रे आका से माने रहुतिले सेठी रहुतिबा आउ गोटे परिवार सेठिकार अलेसांद्रो बोली जणे युवक को बारंबार तांग संगे पाप करिबा पाए तांग संगे पाप करिबा पाए ए झियो को से बाध्य करे से बारंबार मरिया बारंबार कहे ना ना आउ से दिन से अपराधन समय जेतेबेले माँ बिल्लरे काम करिबा समय एहाही पाप करिबा पाए सबुठार बढ़िया सुजोग बोली भाविकी 1902 साल रो जुलाई मास रो से अपराधन रे अलेसांद्रो ए झीओ को मरिया गोरेती को तांग संगे पाप करिबा को बाध्य कला किंतु मरिया तो संगे मु एही शरीर रे केबे हेले मु पाप करिबि नाही चोरी गोटे देखाई कि कहिले नले तते मु प्राण रे मारिबि मरिया कहिले तो कंटे खंडे मोर शरीर कटिले मध्य ए शरीर रे मु पाप करिबि नाही यस शैतान पोषित बा सही युवक को
ଆଲେସାନ୍ଦ୍ରୋ ମାରିଆ ଗୋରେତିକୁ ଥରେ ନା ଦୁଇ ଥର ନାଏ ଚଉଦ ଥରେ ମାରିଲେ। ୟେସ୍ ଆଉ ପରେ ଘର ଲୋକମାନେ ଗାଁ ଲୋକମାନେ ଧାଇକି ଆସିଲେ, ଦୂରରେ ଥିବା ହସ୍ପିଟାଲକୁ ତାକୁ ନେଲେ। ଦିନ ପରେ ସେ ତାଙ୍କର ଯେ ଆଲେସାନ୍ଦ୍ରୋକୁ କ୍ଷମା ଦେଇକି ଏ ପୃଥିବୀରୁ ସେ ବିଦାୟ ନେଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ଝିଅ ଭାବି ନାହିଁ, ବର୍ତ୍ତମାନ ଏଇଟା କେହି ଦେଖୁନାହାନ୍ତି, ଆଜିକାଲି ସମସ୍ତେ ଏମିତି କରୁଛନ୍ତି, ମୁଁ ମଧ୍ୟ କଲେ କ'ଣ ହେବ, କେବେ ହେଲେ ସେ ଭାବି ନାହିଁ। ତାଙ୍କର ମା ତାକୁ ଶିଖେଇଥିଲା, ମା ବାପା ମାନେ ପିଲାମାନଙ୍କୁ ଭଲରେ ଶିଖାନ୍ତୁ, ଆପଣମାନଙ୍କ ପୁଅମାନଙ୍କୁ ଆପଣମାନଙ୍କ ଝିଅମାନଙ୍କୁ ଭଲରେ ଶିଖାନ୍ତୁ, ଶରୀରରେ କେବେ ହେଲେ ପାପ ନ କରିବା ପାଇଁ। ଆଉ ମରିବା ପୂର୍ବେ ସେ ତାଙ୍କ ଆଲେସାନ୍ଦ୍ରୋକୁ ସେ କ୍ଷମା ଦେଲେ, କାହିଁକି ମରିଆ ଗୋରେତି ଥିଲେ ଜଣେ ଖ୍ରୀଷ୍ଟିଆନ। ଯିଶୁ ଆମ୍ଭମାନଙ୍କୁ କ'ଣ କରୁଛନ୍ତି, କହୁଛନ୍ତି ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ। ଯିଶୁ ନିଜେ ଶିଖେଇଥିବା ସେ ପ୍ରାର୍ଥନାରେ ମାତିଙ୍କ ସହ ସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12ରେ ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କରୁ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ଅନ୍ୟମାନଙ୍କୁ ଆମ୍ଭେମାନେ କ୍ଷମା ଦେବା ଦରକାର। ପୁଣି ଥରେ ବାକ୍ୟ 14, ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ଏଇ ମହାନ ସାଧ୍ୱୀଙ୍କୁ ଅନୁକରଣ କରି ଅନ୍ୟମାନଙ୍କୁ ଆମେ କ୍ଷମା ଦେବା ଦରକାର। ଯିଶୁ ନିଜେ ଆମ୍ଭମାନଙ୍କୁ କ'ଣ କହୁଛନ୍ତି, ମାତିଙ୍କ ସହ ସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 23ରେ, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ, ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ହୃଦୟ ଅନ୍ଧରରୁ ଆମେ ତାକୁ, ଯେଉଁମାନେ ଆମ ବିରୁଦ୍ଧରେ କିଛି ନା କିଛି କରୁଛନ୍ତି କହୁଛନ୍ତି, ସେମାନଙ୍କୁ କ୍ଷମା ଦେବା ଦରକାର। ପ୍ରେଜ୍ ଦି ଲର୍ଡ, ପ୍ରେଜ୍ ଦି ଲର୍ଡ। ପରେ ଆଲେସାନ୍ଦ୍ରଙ୍କର ନିଶ୍ଚୟ ଆରେଷ୍ଟ ହେଲା, ଜେଲ୍ରେ କିଛି ବର୍ଷ ରହିଲା ପରେ ସେ ଜେଲ୍ରୁ ବାହାରିଲେ। ଘରକୁ ଗଲେ ତାଙ୍କର ମା ମାରିଆ ଗୋରେତିର ମା ତାକୁ ନିଜ ଘରେ ଗ୍ରହଣ କଲେ। ସେ ଆଲେସାନ୍ଦ୍ରୋକୁ କହିଲେ, ମୋର ଝିଅ ତୁମକୁ କ୍ଷମା ଦେଇସାରିଛି, ଆଉ କେମିତି ମୁଁ ତୁମକୁ କ୍ଷମା ଦେବି ନାହିଁ। କିଏ କାହାକୁ କ୍ଷମା ଦେଉଛନ୍ତି, ମା। ଯେଉଁ ବ୍ୟକ୍ତି ତାଙ୍କର ଝିଅକୁ ଝିଅର ପ୍ରାଣ ନେଲେ ସେ ବ୍ୟକ୍ତିଙ୍କୁ ଖୁସିରେ କ୍ଷମା ଦେଲେ। ମୋର ଭାଇ ଓ ଭଉଣୀମାନେ, ଧନ୍ୟା ରାଣୀ ମରିଆ ଇନ୍ଡୋରରେ ଯିଏ ସଦାପ୍ରଭୁଙ୍କ ପାଇଁ ନିଜ ଜୀବନୀ ବଳି ଦେଲେ। ତାଙ୍କର ମୃତ୍ୟୁ ପରେ କେତେକ ବର୍ଷ ପରେ ଯେଉଁ ଲୋକ ସିଷ୍ଟରଙ୍କୁ, ସିଷ୍ଟର ରାଣୀ ମରିଆଙ୍କୁ ପ୍ରାଣରେ ମାରିଲେ, ସେ ବ୍ୟକ୍ତିଙ୍କୁ ସିଷ୍ଟର ରାଣୀ ମରିଆଙ୍କର ସାନ ଭଉଣୀ, ସେ ମଧ୍ୟ ଆଉ ଜଣେ ସିଷ୍ଟର ତାକୁ ରାକ୍ଷୀ ଭାଇ ହେଇକି ତାକୁ ଗ୍ରହଣ କଲେ। ଜେଲରୁ ବାହାର କରିବା ପାଇଁ ସିଷ୍ଟର ଧନ୍ୟା ରାଣୀ ମରିଆଙ୍କର ପରିବାର ଚେଷ୍ଟା କଲେ, ତା ଅନୁସାରେ ଶୀଘ୍ର ତାକୁ ଜେଲରୁ ବାହାର କରାଲେ। ନିଜ ଘରରେ କେରଳରେ ନିଜ ଘରରେ ତାଙ୍କ ମା ବାପା ସେମାନଙ୍କୁ ତାକୁ ସ୍ୱାଗତ କଲେ। ଏହା ହିଁ ପ୍ରକୃତରେ ଖ୍ରୀଷ୍ଟିଆନ। ଆସନ୍ତା ମରିଆ ଗୋରେତିର ମା
ଆଲେକ୍ସାଣ୍ଡରକୁ କ୍ଷମା ଦେଲେ। ଏହାର ଫଳ 1950 ସାଲରେ ପୁଣ୍ୟପିତା ଅନେକ କାର୍ଡ଼ିନାଲ ମାନେ ଧର୍ମାଧ୍ୟକ୍ଷ ମାନେ ଯାଜକ ମାନେ ଲକ୍ଷ ଲକ୍ଷ ଲୋକମାନଙ୍କୁ ସାକ୍ଷୀ ରଖି ମରିଆ ଗୋରେତିକୁ ସାଥୀ ବୋଲି ନା ଡାକିଲେ। କାନନାଇସେସନ୍ ବୋଲି ଆମେ ଇଂରାଜୀରେ କହୁଛୁ। ସେହି ଦଳରେ ସାମ୍ନାରେ ବସୁଥିଲେ ଆସନ୍ତା ନିଜର ଝିଅକୁ ବେଦୀ ଆଡ଼କୁ ମାନେ ସାଥୀ କରାଇବା ଦୃଶ୍ୟ ଦେଖିବା ପାଇଁ ଭାଗ୍ୟ ମିଳୁଥିବା କମ୍ ମା ବାପ ମାନଙ୍କ ଭିତରେ ଜଣେ ହେଇଛି କେ ଜାଣେ ପ୍ରଥମ ମା ହେଉଛନ୍ତି ଆସନ୍ତା। ଆମେ ଅନ୍ୟମାନଙ୍କୁ ଆମେ କ୍ଷମା ଦେବା ମାରିଆ ଗୋରେତିଠାରୁ ଆମେ ଏତିକି ଶିଖିବା ପବିତ୍ରତା ଶରୀରରେ କେବେ ହେଲେ ପାପ କରିବା ନାହିଁ ଅନ୍ୟମାନଙ୍କୁ ଆମେ କ୍ଷମା ଦେବା। ଏବେ ସେ ଯୀଶୁ କ'ଣ କହୁଛନ୍ତି ଶୁଣିବା ମାତୃଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଜ୍ଞା 21। ଏହାପରେ ଭିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ ପ୍ରଭୁ ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି ସାତ ଥରେ କି। ଯୀଶୁ ତାକୁ କହିଲେ ସାତ ଥରେ ନୁହେଁ ବରେ ମୁଁ ତୁମକୁ କହୁଛି 70 × 7। ଆମେନ୍। ପ୍ରଭୁ ଆପଣମାନଙ୍କ ସଂଖ୍ୟେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।